ପ୍ରଥମ କଥା ହେଉଛି କି ଏଇଟା ଗୋଟେ ବଡ଼ ଦୁଃଖର କଥା ଯେ ଯେଉଁ ବୟସରେ ସେ ଗଲେ ସେ ବୟସ ତ ଜମା ବି ଆକ୍ସେପ୍ଟେବୁଲ୍ ନୁହେଁ କି ଏଇ ବୟସରେ ଯିବାଟା, ଯେହେତୁ ସେ ଏମିତି ଗୋଟେ ରୋଗରେ ଗୋଟେ ଦିନ ଧରିକି ଥିଲେ, କଷ୍ଟ ବି ପାଉଥିଲେ, ତାଙ୍କୁ ବି କଷ୍ଟ ହେଉଥିଲା, ଜନ୍ମ ମୃତ୍ୟୁ ସତ୍ୟ, ତେଣୁ କରିକି ମୁଁ ଆଉ ତା ଉପରେ କିଛି ତ କହିବି ନାହିଁ ଯେ କ'ଣ ଭଲ ହେଲା କ'ଣ ଖରାପ ହେଲା। ଆମମାନଙ୍କ ପାଇଁ ଦୁଃଖ ନିଶ୍ଚିତ ଭାବରେ, ପର୍ସନାଲ ଯେତିକି ମୁଁ ସେ ପିଲାଟିକୁ ଜାଣିଛି, ସି ଇଜ୍ ଏ ଗୁଡ୍ ସୋଲ୍, ଯେଉଁ କହନ୍ତି ନା, ମାନେ କାହାର କେବେ କିଛି ଖରାପ ନ ଚାହିଁବା, ଚୁଲବୁଲିଆ ରହିବା, ହସଖୁସ ମିଜାଜର ପିଲା, ସୁଟିଂ ସେଟ୍ରେ ସମସ୍ତଙ୍କ ସହିତ ଭଲରେ ଚଳିବା, ସମସ୍ତଙ୍କ ସହିତ ସମସ୍ତଙ୍କ ମନକୁ ବୁଝିବା। ଆଉ କୋଆର୍ଟିଷ୍ଟ ହିସାବରେ ଯଦି ପ୍ରଫେସନକୁ ଆସିବି ତ ସି ୱାଜ୍ ଏ ଫାଣ୍ଟାଷ୍ଟିକ୍ ଆକ୍ଟର। ଡେଫିନେଟଲି ଆମେ ଗୋଟେ ଭଲ କଳାକାରକୁ ହରେଇଲୁ, ଗୋଟେ ଭଲ ମଣିଷକୁ ହରେଇଲୁ, ଗୋଟେ ଭଲ ପିଲାଟିକୁ ହରେଇଲୁ। ଲାଗେ ବେଳେବେଳେ ଯେମିତିକି ତା'ର ଆହୁରି ବହୁତ କିଛି କରିବାର ଥିଲା, ଆକ୍ଟିଂରେ ଏତେ ନିଖୁଣ ଅଭିନୟତାର ଥିଲା, ଏବଂ କୌଣସି ବି ଚରିତ୍ର ଯେତେବେଳେ ସେ କରୁଥିଲା ତା ଦେହରେ ସେ ନିଜକୁ ଏତେ ମାତ୍ରାରେ ହଜଉଥିଲା। ଏଇ ଯଦି କହିବି ଆମର ଏଇ ଏବେ ଯେଉଁ ଷ୍ଟାର କିରଣରେ ଚାଲିଛି ଯେଉଁ ଶୋଟି ଶାନ୍ତି ବୋଲି, କ'ଣ କହିବି ଯେ ଏଇଟା ଆମ ପାଇଁ ସୌଭାଗ୍ୟ ନା ଦୁର୍ଭାଗ୍ୟ ଜାଣିନି, ବଟ୍ ଆମ ସହିତ ସେଇ ଶୋରେ କାମ କରୁଥିଲା, ଗୋଟେ ବହୁତ ଭଲ କ୍ୟାରେକ୍ଟରଟେ, ଚୁଲବୁଲିଆ କ୍ୟାରେକ୍ଟରଟେ କରୁଥିଲା। ସମ୍ଭବ ସେ ରିସୁଟ୍ ହେବାରୁ, ଯେହେତୁ ତାଙ୍କ ଦେହ ଟିକେ ଭଲ ରହୁନଥିଲା ସେଥିପାଇଁ ତାଙ୍କୁ ପ୍ରେସର ହେବ ବୋଲି, ସେଥିପାଇଁ କି ସେକେଣ୍ଡ ଯେତେବେଳେ ରିସୁଟ୍ ହେଲା ତାଙ୍କୁ ସେ ଆଉ କଲେ ନାହିଁ, ୱି ମିସ୍ଡ ହର। ଯେତିକି ସେ କାମ କରିଥିଲେ ଆମ ସହିତ ସି ୱାଜ୍ କ୍ୱାଇଟ୍ ହାପି। କୌଣସି ଦିନ କାମ କଲା ଭିତରେ ଆମେ ଦେଖିନଥିଲୁ କି ସେଇଟା, ସେ ଆଭାସ ବି ଆମକୁ ପହଞ୍ଚାନ୍ତିନି ଯେ ତାଙ୍କ ଦେହଟି ଖରାପ ଲାଗୁଛି, ତାଙ୍କର ଟାୟାର୍ଡନେସ୍ଟାକୁ ସେ କେବେ ସୋ କରିନାହାନ୍ତି। ଏବେ ମୁଁ ଦୁଃଖ ପ୍ରକାଶ କରୁଛି ଯେ ତାଙ୍କର ସେଇ ଲାଷ୍ଟ କାମଟି ଯେଉଁଟା ଆମ ସାଙ୍ଗରେ ଥିଲା, ଏଇ ସୋରେ ଥିଲା, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଡେଫିନେଟଲି ତାଙ୍କ ପାଇଁ ବି ଗୋଟେ ଅଫସୋସ୍, ଆମ ପାଇଁ ବି ଗୋଟେ ଅଫସୋସ୍ ସେଇଟା। ଆଣ୍ଡ ବାକି କେଉଁଠି ବି ରୁହନ୍ତୁ, ଆତ୍ମା ତ ମରେନି, ଶରୀର ବି ମରେନି, ସବୁ ପଞ୍ଚଭୂତରେ ଲୀନ ହୁଏ, ଏବଂ ସେ କେଉଁଠି ନା କେଉଁଠି ତ ପୁଣି ଅଲଗା ରୂପରେ ଜନ୍ମ ହେବେ। ଆଶା କରିବି ଯେ ପୁଣି ଥରେ ସେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସେ ଫେରିବେ, ଆମରିମାନଙ୍କ ପାଖକୁ ଫେରିବେ। ବାକି ତାଙ୍କର ଯାହା ଅଧା ସ୍ୱପ୍ନ ରହିଛି ସେଇଟା ପୁରା ହେବ।